ଜେଲ୍ଙ୍କ ପାଇଁ ଖୋଲିବ ଦୋକାନ, ମନ ହେବ ପରିବର୍ତ୍ତନ। ଏଣିକି ଜେଲ୍ରେ କଏଦୀମାନେ କରିବେନି ଆତ୍ମହତ୍ୟା। ଜାତୀୟ ମାନବାଧିକାର କମିଶନ ପକ୍ଷରୁ ଏନେଇ ଗାଇଡ୍ଲାଇନ୍ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଜେଲ୍ରେ କଏଦୀଙ୍କ ପାଇଁ ଖୋଲିବ ଦୋକାନ, ପରେ କଏଦୀଙ୍କ ହାତ ତିଆରି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ଓ ଘରୋଇ ଦ୍ରବ୍ୟ କ୍ରୟ କରିପାରିବେ ସାଧାରଣ ଲୋକେ। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ଖୋଲାଯିବ ଏହି କାଉଣ୍ଟର। ସେହିପରି ବଜାରରେ ମିଳିବ କଏଦୀଙ୍କ ହାତ ତିଆରି ସାମଗ୍ରୀ। ଏଥିପାଇଁ ଝାରପଡ଼ା ଜେଲ୍ରେ ହଳଦୀ ପ୍ରୋସେସିଂ ୟୁନିଟ୍ ସ୍ଥାପନ କରାଯାଇଛି। କାମ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ କରାଯିବ। କଏଦୀମାନେ ଏହି ୟୁନିଟ୍ରେ କାମ କରିବେ। ହଳଦୀ ପ୍ୟାକେଜିଂ ପରେ ଜେଲ୍ କ୍ୟାମ୍ପସକୁ ଲାଗି ଏକ ଷ୍ଟଲ୍ ଖୋଲାଯିବ। ଏହି ଷ୍ଟଲ୍ରେ ହଳଦୀ ଉପଲବ୍ଧ ହେବା ସହ ଆଗାମୀ ଦିନରେ ଘଣା ସୋରିଷ ତେଲ ଅଟା ତିଆରି ୟୁନିଟ୍ ମଧ୍ୟ ସ୍ଥାପନ ହେବ, ଯାହାର ଲାଭାର୍ଥ କଏଦୀଙ୍କ କଲ୍ୟାଣରେ ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ସେହିପରି ଯେଉଁ ମହିଳା କଏଦୀଙ୍କ ଛୋଟ ଛୁଆ ଥିବ ସେମାନଙ୍କ ପାଇଁ ଆବଶ୍ୟକ ଅନୁଯାୟୀ ଥଣ୍ଡା ଏବଂ ଗରମ ପାଣିର ବ୍ୟବହାର କରିବା ପାଇଁ ସୁବିଧା ରହିଛି। ମୁଖ୍ୟତଃ ଜେଲ୍ରେ କଏଦୀମାନଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ଉଦ୍ବେଗଜନକ ଭାବେ ବଢ଼ୁଥିବାରୁ ଜାତୀୟ ମାନବାଧିକାର କମିଶନ ପକ୍ଷରୁ ଗାଇଡ୍ଲାଇନ୍ ପ୍ରସ୍ତୁତ କରାଯାଇଛି। କଏଦୀମାନେ କିପରି ଖୁସି କର୍ମତତ୍ପର ରହିବେ ସେ ନେଇ ଝାରପଡ଼ା ଜେଲ୍ରେ ଏଭଳି ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଆ ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।